ओम तेर चार दुहजार एकश मीठे बच्चे बाबा जी अटंती जेपरी अटती पिला मध्य क्रमानुसार चिन्ही जी समस्त चिन्ही जे ते बहुत भिड हो प्रश्न चतुर्थिक प्रत्यक्षतर समाचार केतबडे प्रसारित उत्तर होतर जेव्हा मनुष्य मणापडिव जे ସ୍ୱୟଂ ଭଗବାନ ଏହି ପୁରୁଣା ଦୁନିଆର ବିନାଶ କରାଇ ନୂଆ ଦୁନିଆର ସ୍ଥାପନା କରିବାକୁ ଆସିଛନ୍ତି ଆମ ସମସ୍ତଙ୍କର ସଦ୍ଗତି ଦାତା ବାବା ଆମକୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି ଏହି କଥାର ନିଶ୍ଚୟ ହୋଇଗଲେ ପ୍ରତ୍ୟକ୍ଷତା ହୋଇଯିବ ଚତୁର୍ଦ୍ଦିଗରେ ହଲଚଲ ଆରମ୍ଭ ହୋଇଯିବ ଗୀତ ଅଛି ଯେଉଁ ପିଆକେ ସାଥ ଓମ୍ ଶାନ୍ତି पिला मैंने गीतर दुईट धाड़ी शुणिले जो पिया के साथ अर्थात जी पिता अच्छा से पिया के एक दुनिया जाने नही जदि अनेक संतान अच्छा से मानते बहुत अच्छा जी कि जाणी ना किभली बाकी मन पकड़ा दरकार तेणु ठीक भावना मन पक पारू नारंबार भूली जा उच्छन्ती? ବାବା ବୁଝାଉଛନ୍ତି ପିଲାମାନେ ନିଜକୁ ଆତ୍ମା ମନେକର ମୁଁ ବିନ୍ଦୁ ସ୍ୱରୂପ ଅଟେ ବାବା ଜ୍ଞାନର ସାଗର ତାଙ୍କୁ ହିଁ ସ୍ମରଣ କରିବାକୁ ହେବ ଯୋଗ କରିବାର ଅଭ୍ୟାସ ଏଭଳି ପଡ଼ିଯିବା ଦରକାର ଯେପରି ବାବାଙ୍କର ସ୍ମୃତି ସ୍ଥାୟୀ ରହିବ ଶେଷ ସମୟରେ ମଧ୍ୟ ସ୍ମୃତି ରହିବା ଉଚିତ ଯେ ମୁଁ ଆତ୍ମା ଅଟେ ଶରୀର ତ ଅଛି କିନ୍ତୁ ଏହି ଜ୍ଞାନକୁ ବୁଦ୍ଧିରେ ରଖିବାକୁ ହେବ ଯେ ମୁଁ ଆତ୍ମା ବାବାଙ୍କର ନିର୍ଦ୍ଦେଶ ମିଳିଛି ମୁଁ ଯିଏ ମୋତେ ସେହି ରୂପରେ କ୍ୱଚିତ୍ କେହି କେହି ମନେ ପକାଉଛନ୍ତି ପିଲାମାନଙ୍କ ଭିତରେ ବହୁତ ଦେହ ଅଭିମାନ ଆସିଯାଉଛି ବାବା ବୁଝାଉଛନ୍ତି କେହି ବି ହୁଅନ୍ତୁ ଯେପର୍ଯ୍ୟନ୍ତ ବାବାଙ୍କର ପରିଚୟ ନ ଦେଇଛ ସେ ପର୍ଯ୍ୟନ୍ତ ସିଏ କିଛି ବି ବୁଝିପାରିବ ନାହିଁ ପ୍ରଥମେ ତ ସେମାନଙ୍କୁ ଏକଥା ଜଣାପଡ଼ୁ ଯେ ସେହି ନିରାକାର ଆମର ପିତା ଗୀତାର ଭଗବାନ ଅଟନ୍ତି ଯିଏକି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ଯିଏ ବର୍ତ୍ତମାନ ସମୟରେ ସଦ୍ଗତି କରିବାର ପାଠ କରୁଛନ୍ତି ଯଦି ଏହି କଥା ଉପରେ ନିଶ୍ଚୟ ବୁଦ୍ଧି ହୋଇଯିବ ତେବେ ସେତେ ସବୁ ସାଧୁସନ୍ଥ ଆଦି ସମସ୍ତେ ଗୋଟିଏ ସେକେଣ୍ଡରେ ଠାକୁର ଆସିଯିବେ ଭାରତରେ ବହୁତ ହଲଚଲ ହୋଇଯିବ ଯଦି ଏବେ ଜଣାପଡ଼ିଯିବ ଯେ ନିଶ୍ଚୟ ହୋଇଯିବ ଏହି ଦୁନିଆ ଏବେ ବିନାଶ ହେବାକୁ ଯାଉଛି ତେବେ ବମ୍ବେ ଠାରୁ ଆବୁ ପର୍ଯ୍ୟନ୍ତ ଧାଡ଼ି ଲାଗିଯିବ କିନ୍ତୁ ଏତେ ଶୀଘ୍ର କାହାକୁ ନିଶ୍ଚୟ ହୋଇପାରିବ ନାହିଁ ତୁମେମାନେ ଜାଣିଛ ଯେ ବିନାଶ ହେବାର ଅଛି କିନ୍ତୁ ଏମାନେ ସମସ୍ତେ ଘୋ ନିଦ୍ରାରେ ଶୋଇ ରହିବେ ପୁଣି ଶେଷ ସମୟରେ ତୁମର ପ୍ରଭାବ ବିସ୍ତାର ହେବ ଏହା କୌଣସି ମାଉସୀ ଘର କଥା ନୁହେଁ ଅର୍ଥାତ୍ ସହଜ କଥା ନୁହେଁ ଯେ ନିଶ୍ଚୟ ହୋଇଯିବ ଗୀତାର ଭଗବାନ ପରମ୍ପିତା ପରମାତ୍ମା ଶିବ ଅଟନ୍ତି ଏହି କଥା ପ୍ରସିଦ୍ଧ ହୋଇଗଲେ ସାରା ଭାରତରେ ଚହଳ ପଡ଼ିଯିବ ଏବେ ଯଦି ତୁମେମାନେ ଜଣକୁ ବୁଝାଇବ ତେବେ ଆଉ ଜଣେ କହିବ ତୁମର ଯାଦୁ ଲାଗିଯାଇଛି ଏହି ବୃକ୍ଷ ବହୁତ ଧୀରେ ଧୀରେ ବଢ଼ିବ ଏବେ ଆଉ କିଛି ସମୟ ବାକି ରହିଛି ତଥାପି ପୁରୁଷାର୍ଥ କରିବାରେ କୌଣସି ଆପତ୍ତି ନାହିଁ ତୁମେ ବଡ଼ ବଡ଼ ଲୋକଙ୍କୁ ବୁଝାଉଛ କିନ୍ତୁ ସେମାନେ କ'ଣ କିଛି ବୁଝୁଛନ୍ତି ପିଲାମାନେ ପିଲାମାନଙ୍କ ଭିତରେ ମଧ୍ୟ କେତେକ ଏହି ରହସ୍ୟକୁ ବୁଝିପାରୁନାହାନ୍ତି ବାବାଙ୍କୁ ମନେ ପକାଉ ନାହାନ୍ତି ତେଣୁ ସେହିଭଳି ଅବସ୍ଥା ମଧ୍ୟ ନାହିଁ ବାବା ଜାଣିଛନ୍ତି ନିଶ୍ଚୟ କାହାକୁ କୁହାଯାଏ ଏବେ ତ କେହି କେହି ଶତକଡ଼ା ଏକ ବା ଦୁଇ ପ୍ରତିଶତ ମଧ୍ୟ ବଡ଼ କଷ୍ଟରେ ବାବାଙ୍କୁ ୟାଦ କରୁଛନ୍ତି ଯଦିଓ ଏଠାରେ ବସିଛନ୍ତି କିନ୍ତୁ ବାବାଙ୍କ ସାଥିରେ ସେହିଭଳି ସ୍ନେହ ରହୁନାହିଁ ବାସ୍ତବରେ ବାବାଙ୍କ ସହିତ ବହୁତ ସ୍ନେହ ଦରକାର ସେଥିପାଇଁ ମଧ୍ୟ ଭାଗ୍ୟ ଦରକାର ଯଦି ବାବାଙ୍କ ପ୍ରତି ସ୍ନେହ ଥିବ ତେବେ ଭାବିବେ ଯେ ମୋତେ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ ମୁଁ ବିଶ୍ୱର ମାଲିକ ହେବି କିନ୍ତୁ ଅଧାକଳ୍ପର ଦେହ ଅଭିମାନ ପକ୍କା ହୋଇଯାଉଛି ତେଣୁ ଏବେ ଦେହୀ ଅଭିମାନୀ ହେବା ବହୁତ କଷ୍ଟକର ଅନୁଭବ ହେଉଛି ନିଜକୁ ଆତ୍ମା ମନେକରି ପରମପ୍ରିୟ ବାବାଙ୍କୁ ମନେ ପକାଇବା କୌଣସି ମାଉସୀ ଘର କଥା ନୁହେଁ ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି ସେମାନଙ୍କର ଚେହେରା ଉଜ୍ଜଳ ଦେଖାଯିବ ଯେପରି କନ୍ୟା ବିବାହ କରିଥାଏ ଗହଣା ଇତ୍ୟାଦି ପିନ୍ଧେ ତେଣୁ ଚେହେରାରେ ଏକଦମ୍ ଖୁସି ଆସିଯାଏ କିନ୍ତୁ ଏଠାରେ ତ ପତି ଅର୍ଥାତ୍ ବାବାଙ୍କୁ ମନେ ହିଁ ପକାଉନାହାନ୍ତି ତେଣୁ ଚେହେରା ଏଭଳି ଯାଉଳି ଯାଉଛି ସେ କଥା ନ କହିଲେ ଭଲ କନ୍ୟା ଯେତେବେଳେ ବିବାହ କରିଥାଏ ସେତେବେଳେ ତା'ର ଚେହେରା ପ୍ରଫୁଲ୍ଲିତ ହୋଇଥାଏ କାହା କାହାର ତ ବିବାହ ପରେ ମଧ୍ୟ ଚେହେରା ମୃତାଙ୍କର ଭଳି ରହିଥାଏ ଭିନ୍ନ ଭିନ୍ନ ପ୍ରକାର ଅଛନ୍ତି କେହି କେହି ତ ଅନ୍ୟର ଘରକୁ ଗଲେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ତେବେ ଏଠାରେ ମଧ୍ୟ ସେହିଭଳି ହେଉଛି ତେବେ ବାବାଙ୍କୁ ମନେ ପକାଇବାର ପରିଶ୍ରମ କରିବାକୁ ହେବ ଅତୀନ୍ଦ୍ର ସୁଖର କଥା ଗୋପୀ ବଲ୍ଲଭଙ୍କର ଗୋପଗୋପୀମାନଙ୍କୁ ପଚାର ଏହା ଶେଷ ସମୟରେ ଗାଏନ ନିଜକୁ ଗୋପଗୋପୀ ମନେ କରିବା ଏବଂ ନିରନ୍ତର ବାବାଙ୍କୁ ସ୍ମରଣ କରିବା ଏବେ ତୁମର ସେହିଭଳି ଅବସ୍ଥା ହେବାକୁ ଯାଉଛି ଏବେ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ ବାବା ଆସିଯାଇଛନ୍ତି ଏବଂ ସମ୍ପତ୍ତି ଦେଉଛନ୍ତି ସେତେବେଳେ କେବଳ ଏତିକି ଶବ୍ଦରେ ସାରା ଜ୍ଞାନ ଆସିଯାଉଛି ଲକ୍ଷ୍ମୀ ନାରାୟଣଙ୍କର ଯେତେବେଳେ ଚଉରାଶ ଜନ୍ମ ପୂରା ହୋଇଗଲା ସେତେବେଳେ ବାବା ଆସିଲେ ଅନ୍ତିମ ସମୟରେ ଆସି ସେମାନଙ୍କୁ ରାଜଯୋଗର ଶିକ୍ଷା ଦେଇ ରାଜତ୍ଵ ପ୍ରଦାନ କଲେ ଲକ୍ଷ୍ମୀ ନାରାୟଣଙ୍କର ଏହି ଚିତ୍ର ନମ୍ବର ୱାନ୍ ଅଟେ ତୁମେମାନେ ଜାଣିଛ ସେମାନେ ପୂର୍ବଜନ୍ମରେ ସେହିଭଳି କର୍ମ କରିଥିଲେ ଯେଉଁ କର୍ମ ଦ୍ୱାରା ଏବେ ବାବାଙ୍କ ଦ୍ୱାରା ଶିଖାଉଛନ୍ତି କହୁଛନ୍ତି ମନ ମନା ଅଭାବ ପବିତ୍ର ରୁହ କୌଣସି ପାପକର୍ମ କର ନାହିଁ କାରଣ ତୁମେମାନେ ଏବେ ସ୍ୱର୍ଗର ମାଲିକ ପୁଣ୍ୟାତ୍ମା ହୋଇଯାଉଛ ଅଧାକଳ୍ପ ହେବ ମାୟା ରାବଣ ତୁମମାନଙ୍କ ଦ୍ୱାରା ପାପ କରାଇ ଆସିଛି ଏବେ ନିଜକୁ ଉପଚାରିବାକୁ ହେବ ଏଥିରେ କୌଣସି ପାପ ହେଉନାହିଁ ତ ମୁଁ ପୁଣ୍ୟର କାମ କରିଚାଲିଛି ଅନ୍ଧମାନଙ୍କର ଲାଠି ହୋଇଛି ବାବା କହୁଛନ୍ତି ମନ ମନା ଭବ ଏକଥା ମଧ୍ୟ ପଚାରିବାକୁ ହେବ ଯେ ମନମନାଭବ ଶବ୍ଦ କିଏ କହିଛନ୍ତି ତେବେ ସେମାନେ କହିବେ ଏକଥା କୃଷ୍ଣ କହିଛନ୍ତି କିନ୍ତୁ ତୁମେମାନେ ଜାଣିଛ ଏକଥା ପରମ ପିତା ପରମାତ୍ମା ଶିବ କହିଛନ୍ତି ଏଥିରେ ରାତିଦିନର ଫରକ ରହିଛି ଶିବ ଜୟନ୍ତୀ ସହିତ ଗୀତା ଜୟନ୍ତୀ ମଧ୍ୟ ପାଳିତ ହୁଏ ଗୀତା ଜୟନ୍ତୀ ସାଥିରେ କୃଷ୍ଣ ଜୟନ୍ତୀ ତୁମେମାନେ ଜାଣିଛ ଆମେ ଭବିଷ୍ୟତରେ ରାଜକୁମାର ହେବୁ ଏବେ ଆମେମାନେ ଭାରୀରୁ ରାଜକୁମାର ହେବାକୁ ଯାଉଛୁ ଏହା ହିଁ ରାଜଯୋଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମେମାନେ ଏକଥା ପ୍ରମାଣିତ କରି କୁହ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନଥିଲେ ସିଏ ତ ନିରାକାର ଥିଲେ ତେବେ ସର୍ବବ୍ୟାପୀର ଜ୍ଞାନ ସମାପ୍ତ ହୋଇଯିବ ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ବାବା ହିଁ ଅଟନ୍ତି ମନୁଷ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ସିଏ ମୁକ୍ତିଦାତା ଅଟନ୍ତି ପୁଣି ବି ସର୍ବବ୍ୟାପୀ କହିଦେଉଛନ୍ତି ସେମାନେ ଯାହା କହୁଛନ୍ତି କିଛି ବି ବୁଝୁନାହାଁନ୍ତି ଧର୍ମ ବିଷୟରେ ଯାହା ଆସୁଛି ତାହା କହିଦେଉଛନ୍ତି ମୁଖ୍ୟ ଧର୍ମ ହେଲା ତିନୋଟି ଦେବୀ ଦେବତା ଧର୍ମ ତ ଅଧାକଳ୍ପ ପର୍ଯ୍ୟନ୍ତ ଚାଲୁଛି ତୁମେମାନେ ଜାଣିଛ ବାବା ବ୍ରାହ୍ମଣ ଦେବତା କ୍ଷତ୍ରୀୟ ଧର୍ମ ସ୍ଥାପନ କରୁଛନ୍ତି କିନ୍ତୁ ଏକଥା ଦୁନିଆ ଜାଣିନାହିଁ ସେମାନେ ତ ସତ୍ୟ ଯୁଗ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ଉଚ୍ଚ କିନ୍ତୁ ଏମାନେ ନିଜର ଧର୍ମକୁ ଭୁଲି ଧର୍ମ ଭ୍ରଷ୍ଟ ହୋଇଯାଇଛନ୍ତି ଖ୍ରୀଷ୍ଟିଆନ ମାନେ ନିଜର ଧର୍ମକୁ ଛାଡ଼ୁନାହାନ୍ତି ସେମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟ ହିଁ ଆମର ଧର୍ମର ସ୍ଥାପନ କରିଛନ୍ତି ଇସଲାମୀ ବୌଦ୍ଧି ଏବଂ ଖ୍ରୀଷ୍ଟିଆନ ଏମାନେ ହେଲେ ମୁଖ୍ୟ ଧର୍ମ ବାକି ଛୋଟ ଛୋଟ ଧର୍ମ ତ ବହୁତ ଅଛନ୍ତି ତେବେ ବୃଦ୍ଧି କେବେଠାରୁ ହେଲା ଏକଥା କେହି ଜାଣିନାହାନ୍ତି ମହମ୍ମଦକୁ ଆସିବାର ଏବେ ଅଳ୍ପ ସମୟ ହୋଇଛି ଇସଲାଇମ୍ମାନେ ତାଙ୍କଠାରୁ ପୁରୁଣା ଖ୍ରୀଷ୍ଟିଆନ ମାନେ ମଧ୍ୟ ବହୁତ ପ୍ରସିଦ୍ଧ ବାକି ଆହୁରି କେତେ ଅଛନ୍ତି ସମସ୍ତଙ୍କ ନିଜ ନିଜର ଧର୍ମ ରହିଛି ତେବେ ଭିନ୍ନ ଭିନ୍ନ ଧର୍ମ ଭିନ୍ନ ଭିନ୍ନ ନାମ ହେବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏକଥା ଜାଣିଛନ୍ତି ଯେ ମୁଖ୍ୟ ଧର୍ମଶାସ୍ତ୍ର ହିଁ ଚାରିଟି ସେଥିରେ ଦୈବୀ ଧର୍ମ ବ୍ରାହ୍ମଣ ଧର୍ମ ମଧ୍ୟ ଆସିଯାଉଛି ବ୍ରାହ୍ମଣରୁ ଦେବତା ଦେବତାରୁ କ୍ଷତ୍ରୀୟ ଏକଥା କେହି ଜାଣିନାହାନ୍ତି ଗାୟନ ମଧ୍ୟ କରୁଛନ୍ତି ବ୍ରାହ୍ମଣ ଦେବତା ନାମ ପରମ୍ପିତା ପରମାତ୍ମା ଏହି ବ୍ରାହ୍ମଣ ଦେବତା କ୍ଷତ୍ରିୟ ଧର୍ମର ସ୍ଥାପନା କରିଛନ୍ତି ଶାସ୍ତ୍ରରେ ମଧ୍ୟ ଏହି କଥା ବର୍ଣ୍ଣିତ ଅଛି କିନ୍ତୁ ତାଙ୍କୁ ଏଭଳି ପଢ଼ୁଛନ୍ତି ଯେପରି ଶୁଆ କଥା କହିଥାଏ ଏହା ହେଉଛି କଣ୍ଟାର ଜଙ୍ଗଲ ଭାରତ ଫୁଲର ବଗିଚା ଥିଲା ଏକଥା ମଧ୍ୟ ମାନୁଛନ୍ତି କିନ୍ତୁ ତାହା କେବେ ଥିଲା ଏପରି ଏବଂ କିଏ କରିଥିଲେ ପରମାତ୍ମା କ'ଣ ଏକଥା କେହି ଜାଣିନାହାନ୍ତି ତେଣୁ ସମସ୍ତଙ୍କୁ ଅନାଥ କୁହାଯିବ ନା ସେଥିପାଇଁ ଏତେ ସବୁ ଲଢ଼େଇ ଝଗଡ଼ା ଆଦି ଲାଗୁଛି ମନୁଷ୍ୟମାନେ କେବଳ ଭକ୍ତି କରି ଖୁସି ହେଇଯାଉଛନ୍ତି ଏବେ ବାବା ଆସିଛନ୍ତି ଦିନ କରିବା ପାଇଁ ଗୋଟିଏ ମୁହୂର୍ତ୍ତରେ ତୁମମାନଙ୍କୁ ଜୀବନ ମୁକ୍ତି କରିଦେଉଛନ୍ତି ଗାୟରେ ମଧ୍ୟ ଅଛି ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ ଏବେ ତୁମେମାନେ ଜାଣିଛ ଆମେ ଆଲୋକରେ ଅଛୁ ଏବେ ବାବା ଆସି ତୁମମାନଙ୍କୁ ତୃତୀୟ ନେତ୍ର ଦେଉଛନ୍ତି ଯଦିଓ ଦେବତାମାନଙ୍କର ତୃତୀୟ ନେତ୍ର ଅଛି ବୋଲି କୁହାଯାଉଛି କିନ୍ତୁ ଅର୍ଥ କିଛି ବି ଜାଣିନାହାନ୍ତି ବାସ୍ତବରେ ତୃତୀୟ ନେତ୍ର ତୁମର ଅଛି କିନ୍ତୁ ସେମାନେ ଦେବତାମାନଙ୍କୁ କହିଦେଉଛନ୍ତି ଗୀତାରେ ବ୍ରାହ୍ମଣମାନଙ୍କ ବିଷୟରେ କୌଣସି କଥା ବର୍ଣ୍ଣିତ ହୋଇନାହିଁ ଏଥିରେ କୌରବ ପାଣ୍ଡବଙ୍କର ଲଢ଼େଇ ଘୋଡ଼ାଗାଡ଼ି ଇତ୍ୟାଦିର କଥା ଲେଖିଦେଇଛନ୍ତି କାରଣ ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି ଯଦି ତୁମେମାନେ ବୁଝାଇବ ଘୋଡ଼ାଗାଡ଼ି ଇତ୍ୟାଦିର କଥା ଲେଖିଦେଇଛନ୍ତି କାରଣ ମନୁଷ୍ୟ କିଛି ବି ଜାଣିନାହାନ୍ତି ଯଦି ତୁମେମାନେ ବୁଝାଇବ ତେବେ କହିବେ ତୁମେ ଶାସ୍ତ୍ର ପୁରାଣକୁ ମାନୁନାହୁଁ ତୁମେମାନେ କହିପାରିବ ଆମେ ଶାସ୍ତ୍ର ପୁରାଣକୁ ମାନିବା ନାହିଁ କାହିଁକି ଆମେ ଜାଣିଛୁ ଏସବୁ ଭକ୍ତି ମାର୍ଗର ସାମଗ୍ରୀ ଗାୟନ ମଧ୍ୟ ରହିଛି ଜ୍ଞାନ ଏବଂ ଭକ୍ତି ଯେତେବେଳେ ରାବଣ ରାଜ୍ୟ ହୁଏ ସେତେବେଳେ ଭକ୍ତି ଆରମ୍ଭ ହୁଏ ଭାରତବାସୀ ବାମ ମାର୍ଗରେ ଯାଇ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି ସେଥିପାଇଁ ଏବେ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି କାରଣ ସମସ୍ତେ ପତିତ ହୋଇଯାଇଛନ୍ତି ତେବେ ସମସ୍ତଙ୍କୁ ପତିତ କରିଛି କିଏ ରାବଣ ସେଥିପାଇଁ ରାବଣକୁ ଜଳାଉଛନ୍ତି ଭାବୁଛନ୍ତି ଏହା ପରମ୍ପରା ଚଳିଆସିଛି କିନ୍ତୁ ସତ୍ୟଯୁଗରେ ତ ରାବଣ ରାଜ୍ୟ ହିଁ ନଥିଲା କିଛି ବି ବୁଝୁନାହାନ୍ତି ମାୟା ମନୁଷ୍ୟମାନଙ୍କୁ ବିଲକୁଲ ପଥର ବୁଦ୍ଧି କରିଦେଇଛି ତେବେ ପଥରରୁ ପାରସ ବାବା ହିଁ କରନ୍ତି ବାବା ଏହି କଳିଯୁଗରେ ଆସିଲେ ହିଁ ସତ୍ୟଯୁଗର ସ୍ଥାପନା କରିପାରିବେ ବାବା ତ ଏହି ସବୁ କଥାକୁ ବୁଝାଉଛନ୍ତି କିନ୍ତୁ ବହୁତ କଷ୍ଟରେ କାହା କାହାର ବୁଦ୍ଧିରେ ଧାରଣା ହୋଇପାରୁଛି ତୁମେ କୁମାରୀମାନଙ୍କର ଏବେ ବାବାଙ୍କ ସହିତ ନିର୍ବନ୍ଧ ହେଉଛି ବାବା ତୁମକୁ ପାଟରାଣୀ କରୁଛନ୍ତି ତୁମମାନଙ୍କୁ ଚୋରାଇ ଆଣୁଛନ୍ତି ଅର୍ଥାତ୍ ତୁମମାନଙ୍କୁ କହୁଛନ୍ତି ତୁମେ ମୋର ଥିଲ ଏବେ ମୋତେ ଭୁଲି ଯାଇଛ ସମ୍ପୂର୍ଣ୍ଣ ଦେହ ଅଭିମାନୀ ହୋଇ ମାୟାର ହୋଇଯାଇଛ ବାକି ଚୋରାଇ ଆଣିବା ବା ହରଣ କରିବାର କୌଣସି କଥା ନାହିଁ ବାବା କେବଳ ଗୋଟିଏ କଥା କହୁଛନ୍ତି ମୋତେ ମନେ ପକାଅ ଯୋଗ କରିବାରେ ହିଁ ମେହନତ ରହିଛି ଏମିତି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଦେହ ଅଭିମାନରେ ଆସି ବିକର୍ମ କରୁଛନ୍ତି ବାବା ଜାଣିଛନ୍ତି ଏହି ଆତ୍ମା ମୋତେ ବିଲକୁଲ ମନେ ପକାଉନାହିଁ ଦେହ ଅଭିମାନରେ ଆସି ବହୁତ ପାପ କରୁଛନ୍ତି ତେଣୁ ପାପର ଘଡ଼ା ସଉଗୁଣା ବଢ଼ିଯାଉଛି ଅନ୍ୟମାନଙ୍କୁ ରାସ୍ତା ଦେଖାଇବା ପରିବର୍ତ୍ତେ ନିଜେ ହିଁ ରାସ୍ତା ଭୁଲି ଯାଉଛନ୍ତି ଆହୁରି ଅଧିକ ଦୁର୍ଗତିକୁ ପ୍ରାପ୍ତ କରୁଛନ୍ତି ଏହା ତ ବହୁତ ଲକ୍ଷ୍ୟ ଉଚ୍ଚ ଅଟେ କଥାରେ ଅଛି ଚଢ଼େ ତୋ ଚାଖେ ବୈକୁଣ୍ଠ ରସ ଗିରେ ତୋ ଚକନା ଚୁର ବର୍ତ୍ତମାନ ରାଜତ୍ୱର ସ୍ଥାପନା ହେଉଛି

ଯଦି ବାବାଙ୍କୁ ସ୍ମରଣ କରୁଥାନ୍ତେ ତେବେ ଅନ୍ୟମାନଙ୍କୁ ମଧ୍ୟ କରାଉଥାନ୍ତେ ଯଦି ବାବାଙ୍କୁ ସ୍ମରଣ କରୁଥାନ୍ତେ ତେବେ ପାପ ନଷ୍ଟ ହୋଇଥାନ୍ତା ଯଦି ବାବାଙ୍କୁ ମନେ ନ ପକାଇବେ ତେବେ ତୁମେମାନେ ସୁଖଧାମକୁ ଯାଇପାରିବ ନାହିଁ କାରଣ ଏକୋଇଶ ଜନ୍ମର ବର୍ଷା ନିରାକାର ବାବାଙ୍କଠାରୁ ହିଁ ମିଳିପାରିବ ବାକି ତ ସବୁ ଅଳ୍ପ କାଳର ସୁଖ ଦେଇଥାନ୍ତି काही रिद्धि सिद्धि अर्थात तंत्र मंत्र द्वारा संतांळीगाला बा आशीर्वाद द्वारा लटरी मिळगला तिथे विश्वास दृढ होई का दु चारोटीर फायदा गला तिथे बहुत महिमा करे कुठं एसुला अल्प काळप एकोश जन्मपणे स्वास्थ्यव संपत्ती मिळपर कुठं मनुष्य कदा जोषमध्ये पारे ना मनुष्य मे अल्प काळ सुखरे ही खुशी होता बाबा तुम मान को म्रह्मा द्वारा राज्य शिक्षा दे स्वर्ग राजत सहज कथा काही के बकुल ही बुझा पार्व आऊ बुझाऊ जग ठीक न कारणूर तीर लागू नाही अर्थात अन्य कितीभव होऊ नये देह अभिमान आसवा कारण किती ना किती पाप होईल तिथे मुख्य कथा कथला जगबळ तुम्ही जगबळ द्वारा विश्वर मालिक होऊच प्राचीन जोग भगवान ही शिखाले ନୁହେଁ କି ଶ୍ରୀକୃଷ୍ଣ ଯୋଗର ଯାତ୍ରା ବହୁତ ଭଲ ଯଦି ତୁମେମାନେ ଗୋଟିଏ ଡ୍ରାମା ଦେଖିବ ତେବେ ଏସବୁ ସମ୍ମୁଖରେ ଆସିଯିବ କିନ୍ତୁ କାହାକୁ ବୁଝାଇବା ପାଇଁ ସମୟ ଲାଗିବ ଏକଥା ମଧ୍ୟ ସେହିପରି ବିଜ ଅର୍ଥାତ୍ ବାବା ଏବଂ ବୃକ୍ଷ ଅର୍ଥାତ୍ ସୃଷ୍ଟି ଏହି ସୃଷ୍ଟିଚକ୍ର ବହୁତ ସ୍ପଷ୍ଟ ଅଟେ ଶାନ୍ତିଧାମ ସୁଖଧାମ ଦୁଃଖଧାମ ତେବେ ଏହା ଗୋଟିଏ ସେକେଣ୍ଡର କଥା ହେଲା ନା କିନ୍ତୁ ସେ କଥା ମନେ ରହିଲେ ତ ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମେ ସବୁ କିଛି ଜାଣିଯିବ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଶିବ ବାବା ତୁମମାନଙ୍କୁ ମନେ ପକାଉଛନ୍ତି ବ୍ରହ୍ମା ବାବା ନୁହେଁ କାରଣ ଶିବ ବାବା ଜାଣିଛନ୍ତି ମୋତେ ମୋର ସୁପୁତ୍ର କିଏ ଯୋଗ୍ୟ ସେବାଧାରୀ ସୁପୁତ୍ରମାନଙ୍କୁ ବାବା ମଧ୍ୟ ମନେ ପକାଉଛନ୍ତି ଇଏ କାହିଁକି କାହାକୁ ମନେ ପକାଇବେ ତାଙ୍କ ଆତ୍ମାଙ୍କୁ ମଧ୍ୟ ନିର୍ଦ୍ଦେଶ ମିଳିଛି ଯେ କେବଳ ମୋତେ ମନେ ପକାଅ ଆଚ୍ଛା ଧାରଣା ପାଇଁ ଏକ ନମ୍ବର ପଏଣ୍ଟ ଭାଗ୍ୟବାନ ହେବା ପାଇଁ ଏକମାତ୍ର ବାବାଙ୍କ ସହିତ ସଚାସଚା ସ୍ନେହ ରଖିବାକୁ ହେବ ବାବାଙ୍କ ସହିତ ସ୍ନେହ ରଖିବା ଅର୍ଥ ପ୍ରତି ପାଦରେ ଜଣଙ୍କର ହିଁ ଶ୍ରୀମତରେ ଚାଲିବା ଦୁଇ ନମ୍ବର ପ୍ରତିଦିନ ପୁଣ୍ୟର କାମ ନିଶ୍ଚିତ କରିବାର ଅଛି ସବୁଠାରୁ ବଡ଼ ପୁଣ୍ୟ ହେଲା ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା ବାବାଙ୍କୁ ମନେ ପକାଇବା ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା ବରଦାନ ସ୍ଥୂଳ କର୍ମଧନ୍ଦା କରୁଥିଲେ ମଧ୍ୟ ମାନସିକ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନର ସେବା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ହୁଅ ବିସ୍ତାର ଯେକୌଣସି ପ୍ରକାର ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ଏହି ସ୍ମୃତି ରହିଥାଉ ଯେ ମୁଁ ବିଶ୍ୱ ରଙ୍ଗମଞ୍ଚ ଉପରେ ବିଶ୍ୱ କଲ୍ୟାଣର ସେବାର୍ଥ ନିମିତ୍ତ ଅଟେ ମୋତେ ନିଜର ଶ୍ରେଷ୍ଠ ମାନସିକ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ କରିବା ପାଇଁ ବହୁତ ବଡ଼ ଦାୟିତ୍ୱ ମିଳିଛି ଏହି ସ୍ମୃତି ଦ୍ୱାରା ଅବହେଳା ପଣିଆ ସମାପ୍ତ ହୋଇଯିବ ଏବଂ ସମସ୍ତ ମଧ୍ୟ ବ୍ୟର୍ଥର ନଷ୍ଟ ସମୟ ହେବ ନାହିଁ ଗୋଟିଏ ଗୋଟିଏ ସେକେଣ୍ଡରେ ଅମୂଲ୍ୟ ମନେକରି ବିଶ୍ୱ କଲ୍ୟାଣର କାର୍ଯ୍ୟରେ ଅର୍ଥାତ୍ ଜଡ଼ ଏବଂ ଚୈତନ୍ୟକୁ ପରିବର୍ତ୍ତନ କରିବା କାର୍ଯ୍ୟରେ ସଫଳ କରିଚାଲି स्लोगन वर्तमान योद्धा है बा परिर्वर्तते निरंतर योग्य हुआ अच्छा ओम शांति